ମୁଁ ବସନ୍ତ ବରାଳ ଡେଲା ଘୋରଡ଼ିଆ ଘର। ଆମର ହେଉଛି ସିଜିନ୍ ବେପାର, ବର୍ତ୍ତମାନ କମଳା ସିଜିନ୍ ଚାଲିଛି, କମଳା ବେପାର ଚାଲିଛି। ଆଉ ଆଉ ଅଲଗା ସବୁ କ'ଣ ବେପାର କରନ୍ତି? ଖରାଦିନ ତରଭୁଜ ବେପାର ହୁଏ, ତାର ବରକୋଳି ସବୁ ସିଜିନ୍, ବର୍ଷ ସାରା ଯେତେ ସିଜିନ୍ ଆସେ ସବୁ ବେପାର ହୁଏ। ଆଉ ଏ କମଳା ସବୁ ଏ କମଳା ନାଗପୁରରୁ ଆସୁଛି, ଆପଣ ଓଡ଼ିଶାର ଅନୁଗୁଳରୁ ଆସୁଛି। ରେଟ୍ ତ ଅଛି, ଜେନୁଇନ୍ ସମସ୍ତଙ୍କ ସୁବିଧା ହେଲା, ଦେଢ଼ କିଲୋ 160 ଟଙ୍କା ଏମିତି ବିକ୍ରି କରାହେଉଛି। ନାଇଁ ଆମେ ତ ସେଠୁ ଦୂରରୁ ଆଣୁ, ଆମେ ପାଖରୁ ଆଣୁଛୁ ସବୁ। ଟ୍ରେନ୍ ଆମେ ଗୋଦାମ ଫଳ ଗୋଦାମ ସବୁ କିଣିପାରୁ। ଆଜ୍ଞା ଆମେ 50 ଟଙ୍କା କିଣିଲେ 60-65 ବିକ୍ରି କରୁଛୁ। କେମିତି କ'ଣ ଚାହିଦା ଅଛି? ହଁ ସିଜିନ୍ ଅନୁସାରେ ସିଜିନ୍ ଫଳ ଭୁବନେଶ୍ୱର ଟିକେ ଚାହିଦା ଭଲ, କାହିଁକିନା କମଳା ସିଜିନ୍ କମଳା ବି ଭଲ ଚାଲିଛି, 1.5 କିଲୋକୁ 100 ଦିଆହେଉଛି, ଭଲ ଅଛି, ମିଠା ବି ଅଛି ନାଗପୁର କମଳା। କ'ଣ କହିବେ ଲୋକଙ୍କ କେମିତି କ'ଣ ମାନେ ଉପକୃତ ହେଉଛନ୍ତି ଆପଣ? ଲୋକ ମାନେ ଉପକୃତ ନିଶ୍ଚୟ ଆସିବେ, ଭଲ ପଡ଼ିଲେ ନିଶ୍ଚୟ ଆସିବେ। ଆମେ ଆମେ ବେପାର କରୁଛୁ, ଆମେ କହିଲେ ଭଲ ଖରାପ ବି ଦେଉନୁ, ଆପଣ ଦେଖନ୍ତୁ ଜିନିଷ ଦେଖନ୍ତୁ, ସୁହାଇଲା ଭଳିଆ ରେଟ୍ ଅଛି, ଆପଣ ଖାଇପାରିବେ, ମିଠା ଅଛି, ଆପଣ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଖାଇକି ଦେଖନ୍ତୁ, ସମସ୍ତେ ଖାଇକି ନେଉଛନ୍ତି, ଏଠି ମିଠା କମଳା ଅଛି, ଲୋକ ନେଉଛନ୍ତି, ନହେଲେ କାହିଁକି ନେବେ?